ଓଡ଼ିଆ ଏଇଟା ଏଖେନ ବାନ୍ଧମେସ ଆମକେ ଏଠି ପକ ଆଜି ତାଙ୍କର ଥାଳି ରେଡ଼ି ରଖିଛନ୍ ଗୁରୁଦ୍ୱାର ଚାଲିଛି ହେନ୍ତା ସବୁ ପ୍ରସେସରରେ ଦେଖିବେ ନମସ୍କାର କେନ୍ତା ଅଛ ଆଶା କରେ ସମସ୍ତେ ଭଲରେ ଥିବ ଚାଲ ଆଜିକା ଆମର ଭାଇ ଜିଉନ୍ତିଆ ଆମର ନାନୀ ଭଣିଗିରା ଆଜକେ ମାନେ ଧୂପ ଲତା ବାନ୍ଧମେ ଚାଲ ଯାଉ ଦେଖମ ଏଇଟା ଗୋଟେ ଆମର ନାନୀ ପଲି ଆସିଲେ ଆଉ ଗୋଟେ ନାନୀ ଅଛନ୍ତି ପାଞ୍ଚ ଭାଇ ଅଛୁ ପାଞ୍ଚ ଭାଇକେ ବନ୍ଧା ହେବା ଦେଖି ପକା ଚାର ଲୋକ ବୁଝିଛନ୍ ଏଇଟା ମୁଇଁ ଖାଡ଼ା ହେଇଛେ ମୁଇଁ ଭିଡ଼ିଓ ସୁଟ୍ କରୁଛେ ମୁଇଁ ବସିବି ବୋଲେ ହେମାନେ ସୁଟ୍ କରିମି ଭିଡ଼ିଓ ଦେଖି ପକା ଦେଖେ ଗୋଡ଼ ଧୁଆ ଚଳୁଛି ପହିଲା ମୋଟା କରୁଛି ଦେଖି ପକା ଦେ ଗୋଡ଼ ଧୁଆ ଚାଲିଛେ ସବକର ଗୋଡ଼ ଧୋଇଛନ୍ ନାନୀ ଆଉ ମୋଟା ସରିଗଲା ଏଖେନ୍ ମୋ ସାନର ବନା ଚାଲିଛେ ସାତ ରୁତରା ଚାଲିଛେ ତାପରେ ବନ୍ଧା ହେବା ଫେର ତିନିଟା ବାକି ଅଛନ୍ ବନ୍ଧା ଚାଲିଛେ ଆମର ବାବୁ କେନ୍ତା ଦେଖୁଛନ୍ ଚନ୍ଦନ ଚନ୍ଦନ ସରିଗଲେ ତିନି ନମ୍ବର ବନ୍ଧା ଚାଲିଛି ଏଟା ତିନି ନମ୍ବର ଭାଇ ଭାଇକେ ବନ୍ଧା ଚାଲିଛି ଦେଖିବ ଚାଲିଛି ତାପରେ ତାଙ୍କୁ ବି ହେନ୍ତା ଖଣ୍ଡେ ଖୁଆ ହେବା ସରିଗଲା ଚାରି ନମ୍ବର କେ ଏଖେନ୍ ବନ୍ଧା ଚାଲିଛି ଚାରି ନମ୍ବର ଚାରି ନମ୍ବର କେ ବନ୍ଧା ସରିଗଲା ଏଖେନ୍ ତାଙ୍କେ ଚନ୍ଦନ ମକା ହେବା ତାପରେ ତାଙ୍କେ ପିଠା ଖୁଆ ହେବା ଶିବକ ଏଇଟା ପାଞ୍ଚ ନମ୍ବର ସପନ ସାନ ଦଦା ଦୁଇଟା ତାଙ୍କେ ବନ୍ଧା ଚାଲୁଛି କେନ୍ ଦେଖିବ କେନ୍ତା ହସୁଛନ୍ ଉତରେ ଆସି ଡବ୍ଲଟା ସାତ ଥର ତାପରେ ବନ୍ଧା ଆସି ତାଙ୍କେ ବି ଚନ୍ଦନ ମକା ହେବା ଚନ୍ଦନ ମକା ତାପରେ ତାଙ୍କେ ପିଠା ସରିଗଲା ତାଙ୍କ ପାଞ୍ଚ ଜଣ ଗୋଟେ ନାନୀ ଆମର ପଲି ଆସିଲା ଏଇଟା ଦୁଇ ନମ୍ବର ନାନୀ ଆ ଦେଖି ପକା ଦି କି ନାନୀ ବି ବାନ୍ଧମେ ଏଖେନ୍ ଆମକେ ସବକେ ଏଖେନ୍ ଚଲ ଏଖେନ୍ ଆମେ ବସୁଁ ଆରେ ଦେଖିବ ବସିଛନ୍ ସବକେ ବନ୍ଧା ହେବା ମୁଇଁ ବି ଏଖେନ୍ ବସି ଯାଉଛି ଏତେ ପୂଜା ସାମାନ ଦେଖ ତାଙ୍କର ସାଧି ଦେଖ ଦୁର୍ଗତା ମାନେ ଏଖେନ୍ ଗୋଡ଼ ଗୋଡ଼ ହେବା
नौ भाई के दिया हुई थी ओके लेकिन तीन नंबर मेरा पाली तांकर सब जुगाड़ पाती कर लेना ये पको कमरे आती है में सब के हंता सेम प्रोसेस रे एक पको पहला मुई बड़े सब नु मोटा पहला गोर दुआ चली छे तापर सब पर सान मन को दुआ है बा मोटा दुआ सरी गला दुआ चली छे एक पको तो एक पको बंद नहीं करी चलो बात बंदा है भाई दिन नंबर के तापर अंदर सब की बंदा है भाई के बंदा चली चाहिए तीन नंबर चली चाहिए थाली रेडी रखी छन गोरदुआ चली छे हमरा सब प्रोसेसर रे देखि पको तब पर हमरा भाय बा सब के सब को हमरा भाय बा इटा बंधा चालो बा एखन मोर बड़ दादा के पहला बांध में इटा मोर सान नानी है ପରସେରେ ସବୁ ସବୁ ଭାଇକି ବନ୍ଧା ହେବା ଦଶମ ପରସେ ସବକେ ବନ୍ଧା ହେବା ଲାଗି ପକ ସାନଟାକେ ଏଖେନ ବନ୍ଧା ଚାଲିଛେ ଲାଗି ପକ ସବୁନୁ ସାନ୍ତା ଚାଲିଛେ ସବୁନୁ ସାନ ଭାଇକେ ବନ୍ଧା ଚାଲିଛେ ପିଠା ଖୁଆଇବା ପକାଇଲେ ପିଠା ଖୁଆଇ ଚାଲିଛି ପକାଇଲେ ଚାଲି ସବକେ সবকে বন্ধা সরি গেলে আমার নানিগুলা সব বাঁধি সারি তেলে আদে এখেন মানুষ আদে এখেন আর এটা দেমে খাইবার লাগে
শেষরে এটা দেউছো কি পকাই দে খাইমা সবকে দিয়া হেবা হুম তো ভাই জিউন্তিয়া বন্ধা সরি গলা দুবলতা আজ ভিডিও আজকি না ফিটনেস ভিডিও রে নমস্কার নমস্কার লাইক করো।